ଗୋଟେ ରିଟାୟାର୍ଡ ଲୋକକୁ ପ୍ରିନ୍ସିପାଲ ଗୋଟେ ଦୁଇ ଦିନ ଯାଇକି କରି ସେ 62 ଲକ୍ଷ ଟଙ୍କା ୟୁନିଭର୍ସିଟି ଫଣ୍ଡ କୁ ଟ୍ରାନ୍ସଫର କରିଦେଲେ ୟୁନିଭର୍ସିଟିକୁ ଭାଇସ୍ ଚାନ୍ସେଲର ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ସେ ପଇସା ସେ ଫେରାଯାଏ ନାହିଁ। ବାଧ୍ୟ ହୋଇକରି ତାଙ୍କ ବିରୁଦ୍ଧରେ ଚଞ୍ଚକତା ଅଭିଯୋଗ କରି ଆମେ ଧନୁପାଇ ଧନରାଜ ଆଜି ଏଫଆଇଆର ଦେଇଛୁ। ପୁରାତନ ଛାତ୍ର ସଂଘ ତରଫର ମୁଁ ହେଉଛି ସଭାପତି ଏବଂ ଆମେ ଯେତେବେଳେ ଜାଣିଲୁ ଯେ ଆମ ଭାଇସ୍ ଚାନ୍ସେଲର ସେ ପୂର୍ବତନ ପ୍ରିନ୍ସିପାଲଙ୍କୁ ବହୁତ ପ୍ରେସର କଲେ ଯୋଉ ତାମାନେ ପରମାନେଣ୍ଟ ପ୍ରିନ୍ସିପାଲ ଥିଲେ ପଇସା କିଛି ଟ୍ରାନ୍ସଫର କରିବା ପାଇଁ 62 ଲକ୍ଷ 70 ହଜାର ଟଙ୍କା କିନ୍ତୁ ସିଏ ଯେତେବେଳେ ପଇସା ଟ୍ରାନ୍ସଫର କରିବାକୁ ମନା କଲେ ଯେ ଏଥିରେ ସବୁ ଆଲୁମିନି ଆସୋସିଏସନ ଏବଂ ସବୁ ଆସୋସିଏସନ ଷ୍ଟୁଡେଣ୍ଟ ମାନେ ତାକୁ ବିରୋଧ କରୁଛନ୍ତି ବୋଲି ସେ ଯେତେବେଳେ ମନା କରିଦେଲେ ତାଙ୍କୁ ପ୍ରତିକ୍ରିୟା କରି ତାଙ୍କୁ କାର୍ଯ୍ୟରୁ ବାହାର କରିଦେଲେ ଏବଂ 2 ଦିନ ଭିତରେ ଗୋଟେ ରିଟାୟାର୍ଡ ପ୍ରଫେସରକୁ ତାଙ୍କ ପ୍ରିନ୍ସିପାଲ ଚାର୍ଜ ଦେଲେ ଏବଂ ତାଙ୍କ ଉପରେ ପ୍ରେସର କରିକି 62 ଲକ୍ଷ 70 ହଜାର ଟଙ୍କା ୟୁନିଭର୍ସିଟି ତାଙ୍କ ଫଣ୍ଡକୁ ନେଇଗଲେ। ଏହି ପଇସା ଉପରେ ନା ୟୁନିଭର୍ସିଟିର କୌଣସି ପ୍ରକାର ତାଙ୍କର ଦାବି ନାହିଁ। ଏଇଟା ହେଉଛି ପିଲାମାନଙ୍କର ପର୍ସନାଲ ମନି, ଲାଇବ୍ରେରୀ ମନି ଏବଂ ଏଇ ଯେଉଁ ସେଲ୍ଫ ଫାଇନାନ୍ସିଂ କୋର୍ସ ଯେଉଁଟାକି ପିଲାମାନଙ୍କର ପଢ଼ାପଢ଼ିରେ ଖର୍ଚ୍ଚ ହେବା କଥା ସେଇଟା ସେ ତାଙ୍କ ନିଜର ଆଉ ସେଇଟା ଯୋଉ କିଛି କହିଲେ ଆମେ ଦାବି କହିଥିଲୁ ସେ ଟଙ୍କା ଫେରିଆସୁ। ତାଙ୍କୁ ରିପେନସନ ବି ଦେଲୁ, ତାଙ୍କୁ ଲେଖିକିରି ବି ଦେଲୁ, କିନ୍ତୁ ସେ ଟଙ୍କା ଫେରିଲେନି କି ସେ ବିଷୟରେ କୌଣସି ଜବାବ ଦେଲେନି। ତ ସେଥିଲାଗି ଆମେ ଆମର ବାର୍ ଆସୋସିଏସନକୁ ଆମେ ରିକ୍ୱେଷ୍ଟ ବି କଲୁ, ଯେହେତୁ ବାର୍ ଆସୋସିଏସନର ସମସ୍ତ ଅଧିକାରୀ ଏବଂ ସଦସ୍ୟ ଆମର ଏଇ ଲ କଲେଜର ପାସ୍ ହେଉ ଏବଂ ତାଙ୍କ କୋପରେସନରେ ତାଙ୍କୁ ମାଗି ଆଜି ଆମେ ଆସିକି ଏଇଠି ପ୍ରିନ୍ସିପାଲ ଏବଂ ସାଇକାଲ ସରଙ୍କ ନାଁରେ ଆମେ ଏତଲା ଦେଇଛୁ।